ଆଟିକର ଘଡ଼ି ଶାନ୍ତ ସୁନ୍ଦର ପାହାଡ଼ ଓ ଝରଣା ମଧ୍ୟରେ ଥିବା ଏକ ଗାଁରେ ଥିଲେ ଜଣେ ବୃଦ୍ଧ ଲୋକ। ତାଙ୍କର ନାମ ଥିଲା ହରି। ସେ ବିଶ୍ୱ ପ୍ରସିଦ୍ଧ ନୁହନ୍ତି, ଧନୀ ମଧ୍ୟ ନୁହନ୍ତି, କିନ୍ତୁ ସମୟ ପାଇଁ ତାଙ୍କର ଅନୁଭବ ଓ ବୁଝିବାର ଶକ୍ତି ଅପୂର୍ବ ଥିଲା। ତାଙ୍କ ଘରଟି ଝୁଝୁରା ଓ ପୁରୁଣା ଥିଲା, କିନ୍ତୁ ସେ ଘରର ଆଟଟି ତାଙ୍କର ପ୍ରିୟ ସ୍ଥାନ ଥିଲା। ସେ ଜଣେ ଗମ୍ଭୀର କଥା କହୁଥିବା ପୁରୁଣା ଘଡ଼ି ଝୁଲୁଥିଲା। ସେହି ଘଡ଼ି ପିଢ଼ି ପିଢ଼ି ଧରି ତାଙ୍କର ପରିବାରରେ ଥିଲା। ବର୍ଷ ହେଲା ଘଡ଼ି ଚାଲୁନଥିଲା, କିନ୍ତୁ ହରି ତାଙ୍କୁ କେବେ ହେଲେ ଠିକ୍ କରିନଥିଲେ। ସେ ଭାବୁଥିଲେ ଏହି ଘଡ଼ିର ନୀରବତା କିଛି ଗମ୍ଭୀର ଶିକ୍ଷା ଦେଉଛି। ଗୋଟିଏ ଦିନ ଜଣେ ଅର୍ଜୁନ ନାମକ ଜଣେ ଯୁବକ ତାଙ୍କ ଦ୍ୱାର ଖଟଖଟାଇଲା। ଜୀବନ ପ୍ରତି ନିରାଶ ଓ ବିମୁଖ ଥିବା ଅର୍ଜୁନ ଗାଁ ଲୋକଙ୍କ ପାଖକୁ ଶୁଣୁଥିଲେ ଯେ ହରି ନେଇଥିବା କଥା ଲୋକଙ୍କ ଜୀବନ ବଦଳାଇ ଦେଉଛନ୍ତି। ହରି ହସିକରି ତାଙ୍କୁ ଭିତରକୁ ନେଇଗଲେ ଓ ଖସିଆ ଚା ପିଆଇଲେ। ମୋତେ ବୁଝିବା ଯାଉନା, ମୁଁ କାହିଁକି ଏମିତି ବଞ୍ଚୁଛି। ପ୍ରତିଦିନ ସେଇ ଗପ। ଏକ ଅର୍ଥହୀନ ଦୌଡ଼ ମଧ୍ୟରେ ମୋ ଜୀବନକୁ ହାରୁଛି, ଅର୍ଜୁନ କହିଲେ। ହରି ଶାନ୍ତିରେ କାହାଣୀ ଶୁଣିଲେ ଓ କହିଲେ, ଚାଲ ତୁମକୁ ଗୋଟିଏ ଜିନିଷ ଦେଖାଇବି। ସେ ଦୁଇଜଣ ଆଟକି ଉପରକୁ ଗଲେ। ଖଡ୍କି ଦ୍ୱାର ସୂର୍ଯ୍ୟକିରଣ ଧୂଳିକଣାରେ ଟଳମଳ କରୁଥିବା ଘଡ଼ି ତଳେ ହରି ଘଡ଼ି ଦିଗରେ ଇଙ୍ଗିତ କଲେ। ଏହି ଘଡ଼ି ବହୁତ ବର୍ଷ ହେଲା ବନ୍ଦ। ଏହା ମୋର ଦାଦାଙ୍କ ଥିଲା। ଜଣେ ଦିନ ଏହି ଘଡ଼ି ହଠାତ୍ ବନ୍ଦ ହୋଇଗଲା। ସମସ୍ତେ କହିଲେ, ଏହାକୁ ଠିକ୍ କର, କିନ୍ତୁ ମୁଁ ଠିକ୍ କରିନଥିଲି। କାହିଁକି? ଅର୍ଜୁନ ପଚାରିଲେ। ହରି କହିଲେ, କାରଣ ଏହି ଘଡ଼ି ମୋତେ ଏକ ବଡ଼ ଶିକ୍ଷା ଦେଇଥିଲା। ସମୟ କାହା ପାଇଁ ଅପେକ୍ଷା କରେ? ଆମେ ତଥାପି ବଞ୍ଚୁଛୁ, ଯେପରି ଆମ ପାଖରେ ସଦାକାଳ ରହିଛି। ମୁଁ ତୁମ ବୟସରେ ଯେଉଁପରି ଥିଲି, ମୋତେ ମଧ୍ୟ ସ୍ୱପ୍ନ ଥିଲା। ଭ୍ରମଣ କରିବା, ଲେଖିବା, ଏକାଗ୍ର ଭାବରେ ପ୍ରେମ କରିବା, ସ୍ୱାଧୀନ ଭାବରେ ବଞ୍ଚିବା, କିନ୍ତୁ ମୁଁ ସବୁକିଛି ପଛକୁ ଠେଲିଦେଲି। ଡିଗ୍ରୀ ପରେ, କୌଣସି ବିବାହ ପରେ, ରିଟାୟାରମେଣ୍ଟ ପରେ, ଏବେ ଦେଖ ମୁଁ ଜୀବନର ଶେଷ ଅଧ୍ୟାୟରେ ଅଛି। ତାଙ୍କ କଣ୍ଠ କମ୍ପିଲା, ଦୁଃଖରୁ ନୁହେଁ, ଜୀବନକୁ ଗ୍ରହଣ କରିଥିବାରୁ। ମୁଁ ବହୁତ ବର୍ଷ ଲାଗି ନିଜର ମନକୁ ନ ଶୁଣି ଦୁନିଆର ଆବଶ୍ୟକତା ପଛରେ ଦୌଡ଼ିଲି। ଏଇ ତ ଅର୍ଜୁନ, ଜୀବନ ବର୍ଷର ମାପାଯାଏ ନାହିଁ। ଯେଉଁ ମୁହୂର୍ତ୍ତଗୁଡ଼ିକୁ ଆମକୁ ଏକଦମ ସଜାଗ କରିଥାଏ, ସେଠି ଜୀବନ ଥାଏ। ଅର୍ଜୁନ ଶାନ୍ତ ହୋଇ ଘଡ଼ି ଦେଖୁଥିଲା। ତାଙ୍କ ମନ ଭିତରେ ନିଜ ସ୍ୱପ୍ନ ଓ ଆତ୍ମାର ଆବାଜ ଖଞ୍ଜି ଉଠିଲା। ହରି କହିଲେ, ମୁଁ ତୁମକୁ ଗୋଟିଏ ଘଟଣା କହିବି। ମୀରା ନାମକ ଏକ ଛୋଟ ଝିଅ ଥିଲା, ଯିଏ ନୃତ୍ୟ କରିବାକୁ ଭଲ ପାଉଥିଲା। ସେ ନାଚୁଥିଲା, ସାରା ଗାଁ ଉଜାଗର ହୋଇଯାଉଥିଲେ। କିନ୍ତୁ ତାଙ୍କ ପିତାମାତା ଚାହୁଁଥିଲେ ସେ ତାଙ୍କର ଡାକ୍ତର ହେଉ। ସେ ନୃତ୍ୟ ଛାଡ଼ି ଅଧ୍ୟୟନ ଆରମ୍ଭ କଲା। ଶେଷରେ ଡାକ୍ତର ହେଲେ, ଅନେକ ଲୋକଙ୍କୁ ବଞ୍ଚାଇଲେ, କିନ୍ତୁ କେବେ ମଧ୍ୟ ପୁଣି ନାଚିଲେ ନାହିଁ। ଶେଷ ଶ୍ୱାସ ଗ୍ରହଣ ସମୟରେ ସେ
ଜୀବନ। ଆପଣଙ୍କ କଥା ମୋତେ ପରିବର୍ତ୍ତନ କରିଦେବି। ଏବେ ମୁଁ ଭ୍ରମଣ କରେ, ସାଦା ଭାବେ ବଞ୍ଚେ ଓ ଜୀବନ ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକୁ ଧରି ରଖେ। ଆଗେ ମୁଁ ବର୍ଷଗୁଡ଼ିକୁ ଧାଇଁ ପକାଉଥିଲି, ଏବେ ମୁଁ ମୁହୂର୍ତ୍ତପୂର୍ଣ୍ଣ ଗୁଡ଼ିକୁ ଅନୁଭବ କରେ। ଧନ୍ୟବାଦ ସମୟ ମୂଲ୍ୟ ଆପଣ ମୋତେ ଶିଖାଇଲେ। ଆପଣଙ୍କ ଅର୍ଜୁନ। ପଡ଼ୋଶୀ ଏହି ଚିଠିକୁ ଘଡ଼ି ତଳେ ରଖିଦେଲେ। ଘଡ଼ି ଆଉ ଚାଲୁ ନାହିଁ, କିନ୍ତୁ ତଥାପି ଏବେ ଏହା ଅଧିକ ଜୀବନ ଲାଗୁଥିଲା। ଥ୍ୟାଙ୍କ ୟୁ ମୋର ଷ୍ଟୋରି ଶୁଣିଥିବାରୁ।